ସ୍ଥାନ ସିଂହଦ୍ୱାର ସମ୍ମୁଖ ବାପା ମା ଝିଅ ସମସ୍ତଙ୍କ ଆଖିରେ ଲୁହ ଚକା ଆଖିରେ ଆଖି ମିଶିଛି ଆଉ ଆଖିରୁ ଧାର ଧାର ଲୁହ ଗଳୁଛି ବାପା ନିଜେ କାନ୍ଦୁଛନ୍ତି ଆଉ ଝିଅର ଲୁହକୁ ପୋଛି ପକାଉଛନ୍ତି ଏଠି ଭାବ ଭକ୍ତି ଆଉ ଭକ୍ତର କଥାବାର୍ତ୍ତା ଚାଲିଛି କାନ୍ଦରେ କାନ୍ଦରେ କାଳିଆ ଆଗରେ ଗୁହାରି କରୁଛି ଭକ୍ତ ମୁଁ କାଳିଆର କି ଦୋଷ କରିଛି ସେ ମୋତେ କାହିଁକି ଦଣ୍ଡ ଦେଲା ସେ କାହିଁକି ମୋତେ ବଞ୍ଚେଇକି ରଖିଛି ମାରିଦେଉ ମୋ ବାପା ବୋଉ ବହୁତ କଷ୍ଟ ପାଇ ମୋତେ ବଞ୍ଚେଇଛନ୍ତି ଜଗା ଉପରେ ଅଭିମାନ କରି ଏମିତି କହି ଚାଲିଛି ଜଣେ ଭକ୍ତ ତାର ସବୁ ରାଗ ଅଭିମାନ କୋହ ସେ ଜଗା ସମ୍ମୁଖରେ କହି ଚାଲିଛି ଏ ହେଉଛନ୍ତି ବାଣପୁର ଅଞ୍ଚଳର ସଂଘମିତ୍ରା ସଂଘମିତ୍ରା ପିଲାବେଳୁ ଠିକ୍ ଥିଲେ ଷଷ୍ଠ ସପ୍ତମ ପଢ଼ିବା ବେଳେ ତାଙ୍କର ହଠାତ୍ ଅଣ୍ଟାଠାରୁ ତଳକୁ କାମ କରିବା ବନ୍ଦ କରିଦେଲା ଧୀରେ ଧୀରେ ରୋଗ ମଧ୍ୟ ବଢ଼ିଲା ଦଶମ ବେଳକୁ ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ବନ୍ଦ ହୋଇଗଲା ତେଣୁ ସେ ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଲେ ଏଭଳି କଷ୍ଟ ଆଉ ସେ ସହିପାରୁନଥିବା କହି ଫୋ ଫୋ ହୋଇ ସିଂହଙ୍କର ସମ୍ମୁଖରେ କାନ୍ଦିପାର ଦେଖିବାକୁ ମିଳିଛି ତେବେ ପଚାରିବାରୁ ସେ କହିଛନ୍ତି ଆଜି ପରିବାର ସହ ନିଜ ଦୁଃଖ ଜଣାଇବାକୁ କାଳିଆ ଦ୍ୱାରକୁ ଆସିଛି ସତରେ କାଳିଆ ଯେମିତି ତା ଭକ୍ତ ବି ସେମିତି ପ୍ରଥମେ ଚାଲିପାରିଲି ଧୀରେ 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 ରୋଗଟା ପଡ଼ି ପଡ଼ି ଗଲା ଚାଲିଲି ପଡ଼ିଯିବି ବଦଳ ଉଠି ପାରିବିନି ଛୋଟେଇକି ଚାଲିବି ଏମିତି ହେଇକି ବହୁତ କଷ୍ଟରେ ମୋ ବାପା ମୋ ମଧ୍ୟ ବଞ୍ଚେଇ ରଖିଛନ୍ତି ଆଉ କେହିଥିଲେ ମୋତେ ଏତିକି ଭଲ ପାଇବା ଦେଇନଥାନ୍ତି କାହିଁକି ସେ ମୋତେ ଜନ୍ମ ପାଖରେ ମୋତେ ମାରିଦେଇଥିଲେ ମୋ ବାପା ମା ଏତେ କଷ୍ଟ ପାଆନ୍ତିନି ମୁଁ ଏତେ ଦୁଃଖ ପାଆନ୍ତିନି ସେ କ'ଣ ପାଇଁ ମୋତେ ବଞ୍ଚେଇକି ରଖିଛି ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍